ହ୍ୟାଲୋ, ହାଏ ସାଙ୍ଗମାନେ, ଆପଣମାନେ ସମସ୍ତଙ୍କୁ ମୁଁ ପୁଣି ଥରେ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ମମତାଜ କିଚେନ୍କୁ। ଦେଖନ୍ତୁ, ଆଜି ମୁଁ ଗୋଟେ ଚୁଙ୍ଗୁଡ଼ିର ଗୋଟେ ଆଇଟମ୍ ନେଇ ଆସିଛି, ଯେଉଁଟା ଆପଣମାନେ ବାରମ୍ବାର ବହୁତ ଭଲ ଲାଗିବ ପ୍ରିପେୟାର କଲେ ଆଉ ବାରମ୍ବାର ବନେଇକିରି ଆପଣ ଏଇଟା ହିଁ ଖାଇବେ। ଚୁଙ୍ଗୁଡ଼ି ଆସିଲା ମାନେ କେବଳ ଏଇ ଆଇଟମ୍ଟା ହିଁ ଆପଣ କରିବେ। ଥର ଟିକେ ବନେଇକି ଦେଖନ୍ତୁ କେମିତି ହେଉଛି। ଏଇଟା ଚୁଙ୍ଗୁଡ଼ିର ମୁଁ ଗୋଟେ ଆଇଟମ୍ ଆଣିଛି। ଦେଖନ୍ତୁ, ଚୁଙ୍ଗୁଡ଼ିକି ମୁଁ ଆଣିକି ବାଛିକି ତାକୁ ଲୁଣ ହଳଦୀ ପକାଇ ଭାଜିଦେଲି ଭଲ ଭାବେ। ତାପରେ ତାକୁ ମସଲା ପାଇଁକା ପ୍ରିପେୟାର କଲି ପିଆଜ, ଅଦା, ରସୁଣ ଆଉ କଞ୍ଚା ଲଙ୍କା। ପିଆଜର ଯେତିକି କାଟିବେ, ତା'ର ଅଧା ବାଟିଦେବେ ଆଉ ଅଧା ରଖିଦେବେ ଭାଜିବା ପାଇଁକା। ଆଉ ତା ଦେହରେ ଗୋଟେ ଚାମଚ ଜିରା ଆଉ ଗୋଟେ ଚାମଚ ଧନିଆ। ଦେଖନ୍ତୁ, ଏପଟେ ମୋର ଚୁଙ୍ଗୁଡ଼ି ଭଜା ଚାଲିଛି ଆଉ ସେପଟେ ମସଲା ପାଇଁ ପ୍ରିପେୟାର କରୁଛି। ମସଲାରେ ପାଣି ଦେଇ ତାକୁ ମୁଁ ବାଟିଦେବି ଭଲ ଭାବେ। ବହୁତ ଭଲ ଲାଗେ। ଗୋଟା ଜିରା, ଗୋଟା ଧନିଆ ପକାଇ ଯେଉଁ ମସଲା ଆପଣ ପ୍ରିପେୟାର କରିକି ତରକାରୀ କରିବେ, ତାର ଟେଷ୍ଟ ବହୁତ ଡିଫରେଣ୍ଟ ଥାଏ। ତ ଆଜିକାଲିକା ଯେଉଁ ମିଲାବଟ ହେଉଛି ଯେଉଁ ଗୁଣ୍ଡ ମସଲାରେ, ତ ବେଟର୍ ଆଣିକି ଗୋଟେ ଗୋଟା ଗୋଟା ମସଲା ଆଣିକି ତାକୁ ଗ୍ରାଇଣ୍ଡିଙ୍ଗ କରିକି ପ୍ରିପେୟାର କରିବା ତରକାରୀ ବହୁତ ଭଲ ହେବ। ଏପଟେ ମୁଁ ଗୋଟା ଗୋଟେ କୋବି ଆଉ ଆଳୁକୁ ଭଲ ଭାବେ ଭାଜିଦେଲି। ଭାଜି ଦେଇକି କାଢ଼ିଦେଲି। ଆଉ ଯେଉଁ ଯେତିକି ବଳକା ପିଆଜ ରଖିଲି, ତାକୁ ତେଲ ପକାଇଲି। ତେଲରେ ଟିକେ ଫୁଟଣ ପକାଇଦେବେ। ଫୁଟଣ ପକାଇ ସାରିଲା ପରେ, ଟିକେ ଫୁଟିଗଲା ପରେ, ତାପରେ ପିଆଜକୁ ଭଲ ଭାବେ ଭାଜିଦେବେ। ଦେଖନ୍ତୁ, ମୁଁ ପିଆଜ ଏଠି ଭାଜି ହେଇ ଆସିଲାଣି। ତାପରେ ଯେଉଁ ବାଟିଥିଲେ ଆପଣ ମସଲା, ସେ ମସଲାଟାକୁ ଏଥିରେ ପକାଇ ଭଲ ଭାବେ ତାକୁ କଷିଦେବେ। ସେଥିରେ ମୁଁ ହଳଦୀ ଗୁଣ୍ଡ ଆଉ ଲଙ୍କା ଗୁଣ୍ଡ ଗୋଟେ ଚାମଚ ଗୋଟେ ଚାମଚ କରି ପକାଇଦେଲି ଏବଂ ଲୁଣ ପକାଇଦେଲି। ଦେଖନ୍ତୁ, ତାକୁ ଟିକେ ଗୋଳେଇ ଦେବା ଭଲ ଭାବେ। ଆଉ କୌଣସି ବି ମସଲା ପକାଇବାନି, କାରଣ ଅଲରେଡ଼ି ଆମେ ଗୋଟା ଜିରା, ଗୋଟା ଧନିଆକୁ ମସଲା ବାଟିଛେ। ଆଉ ସେଥିରେ ଗୋଟେ ଟମାଟୋ, ଆଉ ଟମାଟୋ ଖଟାପଣଟା ଆପଣଙ୍କ ଟେଷ୍ଟ ଅନୁସାରେ ଏବଂ ଦୁଇଟି କଞ୍ଚା ଲଙ୍କା ଏବଂ ରାଗ ବି ଆପଣଙ୍କ ଟେଷ୍ଟ ଅନୁସାରେ ପକାଇବେ। ଯଦି ଅଧିକ କଞ୍ଚା ଲଙ୍କା ପକାଇବେ, ପକାଇବେ। ଏବଂ ଏଥିରେ ମୁଁ ଗୋଟେ ଚାମଚ ଚିକେନ୍ ମସଲା ପକାଇଛି। ଚିକେନ୍ ମସଲା ପକାଇଲେ ଟେଷ୍ଟ ଟିକେ ଡିଫରେଣ୍ଟ ଆସିବ। ଆପଣ ଥରେ ଏଇ ଯେମିତି ବି ଯେଉଁଭଳି ମୁଁ କରୁଛି, ଆପଣ ସେଇଭଳି ଟ୍ରାଏ କରିବେ ଥରେ, ବହୁତ ବଢ଼ିଆ ଲାଗିବ। ଦେଖନ୍ତୁ, ଏବେ ମସଲା ହେଇଗଲା ଏବଂ ତା ଦେହରେ ସବୁ ଚୁଙ୍ଗୁଡ଼ି ଯେଉଁ ଆମେ ଭାଜିକି ରଖିଲେ, ସେ ମସଲାରେ ଚୁଙ୍ଗୁଡ଼ି ତକ ପକାଇଦେବା ଏବଂ ଆଳୁ ଆଉ ଫୁଲକୋବିକି ଯେଉଁ ଭାଜିକି ରଖିଥିଲେ, ଲୁଣ ହଳଦୀ ପକାଇ ଭାଜି ଦେଇଥିଲେ, ତାକୁ ଏଥିରେ ପକାଇକି ଭଲ ଭାବେ ଟିକେ କଷିଦେବା। ଏମିତି କଷି ଦେଉଛି ମୁଁ ଭଲ ଭାବେ ଏବଂ ଏଇ କଷି ହେଇ ଆସିଲାଣି। ଅଧିକ କଷିଲେ କଡ଼ା ଲାଗିବ ଏବଂ ତା ଦେହରେ ପାଣି ଟିକେ ଦେଇଦେବା। ପାଣି ଦେଇ ଦେଇକି ତରକାରୀ ପାଇଁ ଯେତିକି ତରକାରୀ ହେବ ସେ ପାଣି ଦେଇଦେବା। ଘୋଡ଼େଇକି କିଛି ସମୟ ଫୁଟେଇବାକୁ ଛାଡ଼ିଦେବା। ହେ ଦେଖନ୍ତୁ, ମୁଁ ଘୋଡ଼େଇଥିଲି ଏବଂ ଘୋଡ଼େଇଲା ପରେ ଏଇ ତରକାରୀ ହେଇ ଆସିଲାଣି। କେତେ ସୁନ୍ଦର ଲାଗୁଛି ଦେଖନ୍ତୁ। ତା ଦେହରେ ଗରମ ମସଲା ଟିକେ ପକାଇଦେବା ଏବଂ ଧନିଆ ପତ୍ର ଟିକେ ପକାଇ ପୁରା ରେଡ଼ି ଆମର ଚୁଙ୍ଗୁଡ଼ି, ଆଳୁ ଆଉ କୋବିର ତରକାରୀଟା। ଆପଣ ଥରେ ଟ୍ରାଏ କରିବେ, ବହୁତ ଟେଷ୍ଟ, ବହୁତ ଟେଷ୍ଟ। ଏଇ ଆଇଟମ୍ ସହିତ ଆଉ କୌଣସି ସାଇଡ଼୍ ଆଇଟମ୍ ଦରକାର ବି ନାହିଁ। ବହୁତ ବଢ଼ିଆ ଲାଗୁଛି। ଆପଣମାନଙ୍କୁ ଯଦି ଭିଡ଼ିଓଟି ଭଲ ଲାଗିଲା, please, please, please subscribe, like କରିବେ ଆଉ କମେଣ୍ଟ ଦେବେ। ଦେଖନ୍ତୁ କେମିତିକା ଦେଖାଯାଉଛି, ବହୁତ ବଢ଼ିଆ ଲାଗୁଛି। Thank you, ରହିଲି, ବାଏ ବାଏ।